저번 전화 드린 적이야. ଜଙ୍ଗଲରେ ମାନେ ମଲ୍ଟିପୁଲ ଉପକାର ସବୁ ଗଛ ଟିକେ ଆଘାତ ଆଗରୁ ପୋଡ଼ୁ ଚାଷ ପାଇଁ କରୁଥିଲେ, ଏମିତି ପୋଡ଼ୁ ଚାଷ ହିଁ ନାହିଁ। ଏଇଟା ଏଇ ଯେଉଁ ପତ୍ର ଗୁଡ଼ାକ ତାର ଭାରି ହାଇ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ, ସେଇଟା ମାଟିଟାକୁ ଏତେ ପାୱାରଫୁଲ କରିଦିଏ ଇଏ ପଟୁ ମାଟି ଗଲେ ଅନ୍ୟ ବିଲରେ ଆଉ ଖତ ସାର ଦେବା ଦରକାର। ତିନିଟା କାମ ଅଙ୍ଗରା ସେମିତି ଜନ୍ତୁ ଯଦି ବାହାରକୁ ଗୋଟେ ଚିନ୍ତାଜନକ କରିହେବ ନାଇଁ, ବାଟ ଅଛି, ବାଟ ହେଉଛି ନିହାତି।